ଯେହେତୁ ଦୀପାବଳିରେ ଆଲୋକର ଦୀପାବଳି ଆମେ କହିପାରିବା, ଯେହେତୁ କୋରାପୁଟରେ ଅପେକ୍ଷାରେ ଥିଲେ କୋଭିଡ଼ କଟକଣା ପରେ 2 ବର୍ଷ ପରେ ପୁଣି ଲୋକଙ୍କ ମୁହଁରେ ସେ ହସ ଆଉ ଲୋକଙ୍କ ମୁହଁରେ ସେ ପାଳନ କରିବା ପାଇଁ ସେ ତତ୍ପରତା। ବର୍ତ୍ତମାନ ଆମେ କୋରାପୁଟ ବଜାର ମଧ୍ୟରେ ଅଛୁ, ଯେହେତୁ ଗୋଟିଏ ପଟିଏ ବିଦ୍ୟୁତ କଟାଯାଇଛି, ବିଦ୍ୟୁତ ବି ନାହିଁ, ଅନ୍ୟ ପକ୍ଷରେ ଏଠି ଆଲୁଅରେ ବର୍ତ୍ତମାନ ସହର ଜଳି ଉଠୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଏଇଠି ଦେଖନ୍ତୁ ପାଳନ କରୁଛନ୍ତି ସେ ପରମ୍ପରା ଏବଂ ସେ ରୀତିନୀତିକୁ। 2 ବର୍ଷ ପରେ ପୁଣି ଘର ମୁହଁରେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଆଉ ରୀତିନୀତିକୁ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ନିବେଦିତା, ବର୍ତ୍ତମାନ ଦେଖନ୍ତୁ ଏଠି ମହିଳାମାନେ ସଜବାଜ ହୋଇଛନ୍ତି, ତା ସହିତ ବହୁତ ଖୁସିର ସହ ପାଳନ କରୁଛନ୍ତି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଯେ କୋଭିଡ଼ କଟକଣା ପରର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେହେତୁ ବଜାର ଭିତରେ ଗୋଟିଏ ସମୟ ଥିଲା ଏଠି ପୁଲିସ ପ୍ରଶାସନର ଏଠି ସବୁ ପ୍ରକାର ବ୍ୟବସ୍ଥା ଭିତରେ କଡ଼ା ସୁରକ୍ଷା ଥିଲା, ଆଉ କଡ଼ା ସୁରକ୍ଷା ଭିତରେ ଏଠି ଲୋକଙ୍କ ପାଖରେ ଏଠି ବାଣ ଫୁଟିବା ଚିତ୍ର ହଜି ଯାଇଥିଲା। ଚଳିତ ବର୍ଷ ଯେହେତୁ ଏଠି ଖୁସିର ମନ ଦେଖାଯାଇଛି, ଆମେ ସିଧାସଳଖ କିଛି ପ୍ରତ୍ୟେକ ରଖିବା। କ'ଣ କହିବେ ଆଜ୍ଞା, ଦେଖନ୍ତୁ କୋଭିଡ଼ ସମୟ ପରେ ବର୍ତ୍ତମାନ ଏଠି ଏଇ ପରିବେଶରେ ବର୍ତ୍ତମାନ ଦ୍ୱାର ଫିଟିଛି ବୋଲି ଆମେ କହିପାରିବା। ଗୋଟିଏ ପକ୍ଷରେ କୋଭିଡ଼ କଟକଣାରେ ଏସବୁ ବନ୍ଦ ଥିଲା, ଏଠି ବାଣ ଫୁଟିବା ଚିତ୍ର ଦେଖାଯାଉନଥିଲା, ଚଳିତ ବର୍ଷ ସମସ୍ତ ମୁହଁରେ ହସ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଯେମିତି ଭାରତୀୟ ପରମ୍ପରା, ପ୍ରତିବର୍ଷ ଆମେ ଯେମିତି କହୁ 12 ମାସରେ 13ଟି ପର୍ବ, ସେହି ଭିତରେ ଦୀପାବଳି ଗୋଟିଏ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସରୁ ଫେରିଲେ ସେତେବେଳେ ଅଯୋଧ୍ୟାବାସୀ ଏହାକୁ ଖୁସିରେ ମନେଇଥିଲେ, ଏବଂ କହିବାକୁ ଗଲେ ଅନ୍ଧକାର ଉପରେ ଏ ଆଲୋକର ବିଜୟ ଆଉ ଦୁଃଖ ଉପରେ ଏ ଖୁସିର ଏଇ ଦିବସଟି ଆମେ ସମସ୍ତେ ଅତି ଆଡ଼ମ୍ବର ସହିତ ପାଳନ କରୁଛେ। ବିଗତ ଦିନଗୁଡ଼ିକରେ କରୋନା ପାଇଁ ବୋଲିକି ଏହା ପାଳନ କରାଯାଇପାରିନଥିଲା, ବର୍ତ୍ତମାନ ଏ ବର୍ଷ ଆମେ ଏହାକୁ ପାଳନ କରୁଛେ। ତେଣୁ ବହୁତ ଖୁସି ଲାଗୁଛି, ସମସ୍ତେ ଆନନ୍ଦିତ ଅଛନ୍ତି, ଏବଂ ଏହି ପରମ୍ପରା ରୂପରେ ଯେଉଁ ଆମର ଚାଲି ଆସୁଛି ତାକୁ ଆଜି ମନାଉଛେ ଆମେ ଦିୱାଲି। କ'ଣ କହିବେ ଆଜ୍ଞା, ଯେତେବେଳେ ଏଇ ଯେଉଁ ସମୟ ଆସୁଛି, ଏପଟେ ଆସନ୍ତୁ ଏପଟେ ଆସନ୍ତୁ, ଯେତେବେଳେ ଆପଣ ପାଳନ କରୁଛନ୍ତି କେମିତି ଲାଗୁଛି, କ'ଣ କହିବେ? ନା ବହୁତ ଭଲ ଲାଗୁଛି। ଏଇ ପରମ୍ପରା ଆମର ଯେଉଁ ମହିପାଲ ସିଂ ଭାଇ ଯେଉଁ କହିଛନ୍ତି ସେଇଟା ତ ପରମ୍ପରା ଅଛି, କିନ୍ତୁ ଆମ ତେଲୁଗୁମାନଙ୍କରେ ଆଜି ଦୀପାବଳି ଦିନ ଆମ ପୂର୍ବପୁରୁଷଙ୍କୁ ଆହ୍ୱାନ କରିବୁ ଏବଂ ମକର ସଂକ୍ରାନ୍ତିରେ ବିଦାୟ ଦେବୁ। ଆମର ଏଇଟା ପରମ୍ପରା ଚାଲିଛି, ଓଡ଼ିଆ ପରମ୍ପରା, ତା ସହିତ ତେଲୁଗୁ ପରମ୍ପରା ବି କୋରାପୁଟରେ ପାଳନ କରାଯାଏ। ନିବେଦିତା, ପୁଣି ଆମେ ସିଧାସଳଖ ଗୋଟେ ଭାଇଙ୍କ ମୁହଁରେ ପ୍ରତିକ୍ରିୟା, କ'ଣ କହିବେ, କେମିତି ପାଳନ କରୁଛନ୍ତି? ପ୍ରଥମେ ଓଡ଼ିଶାବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଉଛୁ, ଆଉ କୋରାପୁଟ ତରଫରୁ ବି ଜଣାଉଛୁ। 2 ବର୍ଷ କୋଭିଡ଼ ଲାଗି ଯେଉଁ କଟକଣା ଥିଲା ତାହା ଏବେ ତ ନାହିଁ ସେମିତି କିଛି, ଯାହା ପୂର୍ବଗତି ଟାଇପ୍ରେ ଯେଉଁ ଦୀପାବଳି ମନାଉଛନ୍ତି ସବୁ ବାଣ ଫୁଟୁଛନ୍ତି, ଆପଣ ଦେଖୁଥିବେ ଲାଇଭ୍ରେ, ଏତେ କଟକଣା କିଛି ନାହିଁ, ଯାହାତେ ବି ଭଲରେ ଚାଲିଛି କୋରାପୁଟବାସୀମାନଙ୍କୁ ଦୀପାବଳିଟା ଭଲ। କ'ଣ କହିବେ ବର୍ତ୍ତମାନ ଦେଖନ୍ତୁ, ଆପଣ ବହୁତ ବହୁତ ସୁନ୍ଦର ପୋଷାକ ପରିଧାନ କରୁଛନ୍ତି, ତା ସହିତ ଯଦି କହିବା ବର୍ତ୍ତମାନ ଦୀପାବଳିରେ ଅନ୍ୟମାନଙ୍କ ଅପେକ୍ଷା ଆପଣ ବହୁତ ଖୁସି ଅଛନ୍ତି ବୋଲି ଲାଗୁଛି, ଅନ୍ୟମାନେ ତ ଖୁସିରେ ଅଛନ୍ତି, ସେଠୁ ଅତି ଖୁସିରେ ଆପଣ ଅଛନ୍ତି ବୋଲି ଏପଟକୁ ଆସନ୍ତି ଖୁସି ତ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଶୁଭ ଦୀପାବଳି। ଯେତେ ମୁଁ କହୁଛି ମାନେ ପ୍ରଥମ ଯାହା ମୁଁ ସମସ୍ତଙ୍କୁ ହ୍ୟାପି ଦୀପା ସମସ୍ତଙ୍କୁ, ମାନେ ବିଗତ 2 ବର୍ଷ ଯାହା ଆସିଛି ଦୀପାବଳି ପିଲାମାନଙ୍କୁ ମାନେ ଆମକୁ କେମିତି ପ୍ରସ୍ତୁତ ହେଇଛନ୍ତି ତେଲୁଗୁ ପରମ୍ପରା ଆପଣଙ୍କର, କିନ୍ତୁ ଓଡ଼ିଆରେ କେତେ ଶୁଦ୍ଧ ଭାଷାରେ କଥା ହେଉଛନ୍ତି, ଓଡ଼ିଶାରେ ରହିକି ଆପଣଙ୍କ ପରମ୍ପରା ପାଳନ କରୁଛନ୍ତି, ତ ତେଲୁଗୁ ପରମ୍ପରା କେମିତି ଥାଏ? ତେଲୁଗୁ ପରମ୍ପରା ଚାଲିଛି, ଓଡ଼ିଆ ପରମ୍ପରା ଦୁଇଟା ଚାଲିଛି ଆମର, ସେ ଆମେ କେଉଁଟା ମାନେ ଛାଡ଼ୁନୁ, ଯାହା ତମେ ଓଡ଼ିଶାରେ ଅଛୁ ଓଡ଼ିଶାରେ ମହତ୍ତ୍ୱ ଅଧିକା ଦେଉ। ତ ସିଧାସଳଖ ଆମେ ପୁଣି ମ୍ୟାଡ଼ାମ୍ ଏପଟକୁ ଆସନ୍ତୁ, କ'ଣ କହିବେ ଦେଖନ୍ତୁ, ଯେଉଁ ସମୟରେ ଦୀପାବଳି କୋଭିଡ଼ କଟକଣା ପରେ ପୁଣି ଆସିଛି, ବର୍ତ୍ତମାନ ଆପଣ ବି ବହୁତ ଖୁସିରେ ଅଛନ୍ତି, ପରିବାର ସମସ୍ତେ ବି ଏଠି ଅଛନ୍ତି, ସାଙ୍ଗରେ ଅଛନ୍ତି, ଯେଉଁ କେମିତି ଲାଗୁଛି ଚଳିତ ବର୍ଷ ଦୀପାବଳି କେମିତି ଲାଗୁଛି? ଆଜ୍ଞା, 3 ବର୍ଷ ପରେ ଆମେ ଯେହେତୁ ଦୀପାବଳି ପାଳନ କରୁଛୁ କରୋନା କଟକଣା ହଟିଗଲା ପରେ, ବହୁତ ଖୁସି ଲାଗୁଛି, ଆଉ ଏଇଟା ଆମର ଭାରତର ବହୁ ବର୍ଷରୁ ଚାଲି ଆସୁଥିବା ପରମ୍ପରା, ଯେହେତୁ 3 ବର୍ଷରୁ ଆମେ ପାଳିପାରିନଥିଲୁ, ଏବେ ହଉଥିବାରୁ ବହୁତ ଖୁସି ଲାଗୁଛି।